ଏଇଟା ବରଗଡ଼ ନର୍ସରୀରୁ ମାନେ ଆମର ସବୁ ଗଛ ମାନେ ସରକାରୀ ବାଲା ଅନା ହେଇଛି। ଆଉ ଏଇଟା ସବେ ଗୁଟେ ଗୁଟେ ଗଛ ଜଗୁଛି। ମୋର ମା ମୋର ବାପା ଆମର ମୀରା ଚିଣ୍ଟୁ ମୋର ଏଟା ମୁଇଁ ଗଛଟା ଆଣିଥିଲି ମୁଇଁ ବରଗଡ଼ କି ଏଇଟା ସାଇ ନର୍ସରୀରୁ ଆଣିଥିଲି, ଯେନ୍ଟାକି ସେ 1530 ଟଙ୍କା ପଡ଼ିଥିଲା 7ଟା ଗଛ କି ସବୁ ଟାଇପ୍ର ଗଛ ଅଛି। ନଡ଼ିଆ ଗଛ ଅଛି, ତାପରେ ଆମର କାଜୁ ଗଛଟେ ଅଛି, ତାପରେ ଆମର ଲାଲ ଆମଲା ଅଛି, ଆମ୍ ଅଛି, ଲେମ୍ବୁ ଅଛି, ତାପରେ ଆମର ଲିଚି ଗଛ ଚାଲିଛି। ମଜା କରୁଛନ୍ତି ସବେ ଗୋଟେ ଗୋଟେ ଗଛ ଜଗୁଛି। ଆମର ମୀରା ପହଲା ତାର ନାତି ଜଗୁଥିଲେ ଆମର ନଡ଼ିଆ ଗଛଟେ। ନଡ଼ିଆ ଗଛ ଜଗାବାର ଆଗରୁ ନୁନ୍ ଦେସନ୍, କାଁଜିକି ନୁନ୍ ଦେଲେ ନଡ଼ିଆ ଗଛ ଭଲ ହେସି। ଆମର ମୀରା ଏଇଟା ତାର ନାତି ପହଲା ଗଛଟାକେ ଜଗଉଛି। ତାର ନାତି ଦେଖ୍ମା କେନ୍ତା ବଢ଼େଇଲେ କେନ୍ତା ନଡ଼ିଆ ଫଲ୍ବା କାଣା। ପାଏନ୍ ତ ଡେଲି ଦେମି କହୁଛି, ଡେଲି ଦେଲେ ଭଲ ହବା। ନଡ଼ିଆ ଯେତେବେଲେ ସବୁ ସରକାରୀ ଗଛ ବେଶୀ ଟାଇମ୍ ଲାଗେ 1 ଇୟର୍ରୁ 2 ଇୟର୍ ମାନେ ଭିତରେ ଏଇଟା ବଡ଼ ହେଇକରି ମାନେ ନଡ଼ିଆ ହେବାର୍ ଷ୍ଟାର୍ଟ ହେଇଯିବା। ନର୍ସରୀ ବାଲେ କହୁଥିଲେ ମୋତେ ଆଣିଲା ବେଲିକେ। ସେ ନର୍ସରୀରେ ବି ସବୁ ଟାଇପ୍ର ଗଛ ମାନେ ଅଛେ। ଆମର ସେଇଠି ଜିନ୍ ଗଛ ହେଇପାରବ ଆଉ ସବୁ ଛୋଟ ଛୋଟ ବେଲୁ ହେବା। ବେଶୀ ଟାଇମ୍ ଲାଗେ, ବର୍ଷେରୁ 2 ବରଷ ଲାଷ୍ଟ କହିଲା। 2 ବରଷ ଭିତରେ ତୁମେ ପେଇଯିବ ଫଲ୍ମୂଲ୍ ଯେନ୍ ଗଛ ଯେନ୍ ଫଲେ ଫଲ୍ ପେଇଯିବ। ଖାଲି ୱାଇନ୍ କରି ମାନେ ବର୍ଷେ ତ ମାନେ ବର୍ଷେ ନା ଜହରୁ ଯେ ମାସେ 2 ମାସ ପାଏନ୍ ପୁଣି ଦେବେ, କାଁଜିକି ଚିର୍ ଫିର୍ ତାର ଧରଥିଲେ। ଆଉ ନର୍ସରୀରୁ ଆଣିଲା ବେଲିକି ତ ପହଲା ଘରେ ରଖିବେ 2-4 ଦିନ, ଆଉ ଯେନ ଗଛ ଥିବା ହେନ ରଖିବେ, କାଁଜିକି ଗଛ ଥିଲା ଜାଗାରେ ତାର ଯେନ୍ ଆମର ଭଲ୍ ହେସି। ସେ ନର୍ସରୀ ବାଲେ କହୁଥିଲେ ଯେନ ଗଛ ଥିବା ଘରେ ଛୋଟ ମୋଟ ଯେନ ସାଙ୍ଗେ ରଖ୍ବ ଗଛ ସାଙ୍ଗେ ଯେନ ପହଲା ଗଛ ଥିବା 6-7 ଦିନ ଗଲେ ରଖ୍ଲା ପରେ ପାଏନ୍ ପୁଣି ଦେଇକରି ଅନ୍ କରି ରଖ୍ଲା ପରେ ନିଜର ଏନ୍ଭାରମେଣ୍ଟରେ ଠିକ୍ କରି ମେସ୍ଲା ପରେ ଗଛଟା ତାପରେ ନିଜର ଯେନ ବି ଜଗାବାର କଥା ଖେତେ ଜଗାତ କି ଘରେ ବଗିଚା ମାନେ ଏ ଟାଇପ୍ର ଜଗନ୍ ଗାର୍ଡ଼େନ୍ କରିକରି ଜଗନ୍ ଯେନ୍ ବି ଜଗନ୍ ପହଲା ନିଜର ଏନ୍ଭାରମେଣ୍ଟରେ ତାହାକେ ମିଶାବାର ଅଛି 5-6 ଦିନ। ତାର ପରେ ଯେ ସେ ଗଛକେ ଜଗାବାରଟେ ମାନେ ମାଟି। ଏଇଟା ଫାଷ୍ଟ ଗଛ ମାନେ ସେକେଣ୍ଡ ଗଛ ଜଗଉଛି ଆମର। ଫାଷ୍ଟ ତ ମୀରା ଜଗାଲା, ସେକେଣ୍ଡ ଏଇଟା ଆମର ଜଗଉଛି ଚିଣ୍ଟୁ ଦେବ କେଉଁଠି ତାର ନା। ଏଇଟା ଆମ୍ ଗଛଟି ଜଗଉଛି। ଏ ଆମ୍ ଗଛ କି ଆଣିଲା ବେଲକୁ ବହୁତଟି ପତ୍ର ଥିଲା। ଗାଡ଼ି ଥି ବାଇକ୍ ଥି ଆଣିଲି 7ଟା ଗଛ ଗୋଟେ ଝୁଲା ଥି ଆଣିଲି ବେଲେ ହାୱାରେ ବରଗଡ଼ନୁ ଆସତ କିନି ହାୱାଥି ସବୁ ଏଇଟା ମାନେ ଉପର ସବୁ ଯାଇଛେ ମାନେ ଖତମ ହେଇଛେ ପତ୍ର। କିଛି କଥା ନାଇଁ, ଏଇଟା 2-4 ଦିନ ଭିତରେ ଆସିଯିବା। ସେ ନିଜେ କହୁଥିଲା ହାୱାଥି ପତ୍ର ପଲାବା ପଡ଼ିଯିବା କହିକରି, ତାପରେ ଦିନେ 2 ଦିନ ପରେ ଆସିଯିବା କହିକରି ସେ ବି କହୁଥିଲା। ଜହନି ଲାଗେ ମାନେ ଦିନେ 2 ଦିନ 5-6-7 ଦିନ ଭିତରେ ମାନେ ହେଇଯାସି ତାର ପତ୍ର କହୁଥିଲେ। ଆଉ ପତ୍ର ବହୁତ ସ୍ପିଡ଼୍ରେ ହେସି ତାର ପତ୍ର, ଖାଲି ପାଏନ୍ ଦଉଥିବା ଟାଇମ୍ ଟୁ ଟାଇମ୍। ଆଉ ପାଏନ୍ ବି ଏନ୍ତା ନାଇଁ ଯେ ସକାଳେ ଦେବେ, ସକାଳେ ଦେଲେ କାଣା ହେବା କି ପାଏନ୍ ଦେଲେ ଫିର୍ ଗରମ ହେବା, ଗରମରୁ ମାନେ ହେଇକରି ଫିର୍ ଗଛଟା ମାନେ ଖରାପ ହେଇପାରେ। ହେଲେ ହେଥିର୍ଲାଗି ପାଏନ୍ଟା ସବୁବେଳେ ମାନେ ଟ୍ରାଏ କରିବେ 24 ଘଣ୍ଟା ତି ଘାଏ ଦେବେ। ହେଲେ ସେ ଘାଏ ଯେନ୍ ଦେବେ ସେଟା ଇଭିନିଂ ଟାଇମ୍ରେ ଦେବେ, କାଁଜିକି ଯେତେବେଳେ ପାଏନ୍ ଦେଲା ପରେ ତାରପରେ ଥଣ୍ଡା ହେବାର କଥା ମୌସମଟା ଏନ୍ଭାରମେଣ୍ଟଟା। ତାରପରେ ସେ ଯେତେବେଳେ ରାତି ଥଣ୍ଡା ହେବା ସେତେବେଳେ ଠିକ୍ ହେସି ଗଛ ଥି ପାଏନ୍ ଦେଲା ପରେ। ତ ବେଷ୍ଟ କି ମାନେ ଯେତେବେଳେ ଆମର ଇଭିନିଂ ଟାଇମ୍ରେ ପାଏନ୍ଟା ଦିଅ ଯିଏ ବି ଗଛଟା ମାନେ କିଣିକି ଆଣୁଛି। ଏଇଟା ଆମ୍ ଗଛଟେ ମୋର ତ ଏଇଟା କମ୍ ସେ କମ୍ 4-5 ଫୁଟ ଅଛି ଆମ୍ ଗଛଟେ। ମାନେ ତାକେ ହେଇଗଲାନ ବର୍ଷେ 1.5 ବରଷ ମାନେ କହୁଥିଲେ ସେନ ବର୍ଷେ ତାକେ ହେଇଯିବ। ଏଇଟା ଇ ଆମ୍ ଗଛକେ ଜଗାବାର କାଁଜି ଗଲା ଏନ୍ତା ସେ ଆମ୍ ଗଛଟା ଜଗା ହେଇଥିଲା, ମାନେ ତାର ଚାରାଟା ପକା ହେଇଥିଲା। ଆଉ ଏଇଟା ଫେର୍ ମାନେ ବର୍ଷ କି ପୁରା ବର୍ଷେ ହେଲା। ହେଲେ ଆଉ ବର୍ଷେ 2 ବରଷ ଭିତରେ ତୁମର ଗଛଟା ପୁରା ବଡ଼ ହେଇକରି
आम ହେଇଯିବା ମାନେ ଆମ୍ ହେଇଯିବା କହୁଥିଲେ ସେ ଏତ୍କି ଟିକେ ଧ୍ୟାନ ରଖ୍ବ ଆଉ କାଁ ଯେ କି ଆଉ ଆମ୍ ଗଛ୍ ଜଗାଲେ କିଛି ଗୁଟେ ଜଗାଲା ଗଛ୍ ଜଗାଲେ କିନି ତାହାକେ ସପୋର୍ଟ ଗୁଟେ ଦଉଁ କାଁ ଯେ କି ତାର୍ ବାଡ଼ି ମାନେ ବାଡ଼ି ଗୁଟେ ସପୋର୍ଟ ଦେଇ ବେଲେ କାଣା ହେବା କି ତାର୍ ଯେନ୍ ମାନେ ଗଛ୍ଟା ହେବା ସେଟା ଟିକେ ମଜବୁତି ହେବା ମଜବୁତି ହେଲେ କିନି ପହଲା ମଜବୁତି ଦେବାରି ପଡ଼୍ବା ତାର୍ ଯେନ୍ ଷ୍ଟାର୍ଟିଂ ଶାଖାଟା ଉଠ୍ବା ସେଟା ମଜବୁତି ଦେବାରି ପଡ଼୍ବା ସେଟା ଟିକେ ମଜବୁତ ହେଇକିରି ହେବା ବେଲେ ତାର୍ପରେ ସେଟା ଗଛ୍ଟା ଠିକ୍ ହେବା ନା ତ ଟେଢ଼ା ମେଢ଼ା ହେଇଗଲେ କିଛି ଫାଇଦା ନାଇଁ ଇଆଡ଼େ ସିଆଡ଼େ ପଲାବା ଜଲ୍ଦି ଖରାପ ହେଇଯିବା ଗଛ୍ଟା ବେଶୀ ମାନେ ଦିନ୍ ନି ଯାଏ ହେଲେ ହେଥିର୍ଲାଗି ପହଲା ସପୋର୍ଟ ଦେବେ ଗଛ୍ ଜଗାଲା ପରେ ଯେହେନି ବି ଗଛ୍ ଜଗଉଛନ୍ ସପୋର୍ଟ ଦିଆ ହଉ ଦେବାର୍ କଥା ଯେନ୍ତା ମୋର୍ ବେଟା ଗଛ୍ ସପୋର୍ଟ ଦଉଛେ ବାଡ଼ି ଗୁଟେ ମାନେ ଦିଆ ହେଲା ମାନେ ହେ ଗଛ୍ ହିସାବେ ଇଟା ରସି ଦି ବାନ୍ଧୁଛେ ରସିକି ବି ଜହ ଦିନେ କମ୍ସେ କମ୍ ମାସେ ଭିତ୍ରେ ବାନ୍ଧୁ ମାସେ ଭିତ୍ରେ ବାନ୍ଧ୍ଲେ କାଣା ବି ଗଛ୍ଟା ତାର୍ ମାନେ ଯେନ୍ ସିଧା ପୋଜିସନ୍କେ ସେଟା ନିଜର୍ ପୋଜିସନ୍ ରଖିପାର୍ବା ଆଉ ଗଛ୍ଟା ମାନେ ନିଜର୍ ହିସାବେ ସେ ଗ୍ରୋ କରିପାର୍ବା ସିଧା ସିଧା ଆଉ ଇଟା ବେଷ୍ଟ୍ ଏନ୍ତା କର୍ବାର୍ଟା ଇଟା ଆମ୍ ଗଛ୍ କମ୍ପ୍ଲିଟ୍ ହେଲା ଗୁଟେ ଜଗାବ ମାନେ 2 ନମ୍ବର୍ଟେ ଜଗାବା ଇଟା ମୋର୍ମା ଇହାଦେ 3 ନମ୍ବର୍ଟା ଇଟା 3 ନମ୍ବର୍ ଗଛ୍ ଜଗ୍ବା ଯେନ୍ 7ଟା ଗଛ୍ ଜାନିଛୁଁ ସବେ ଗୁଟେ ଗୁଟେ ଗଛ୍ ଜଗଉଚୁ କାହାର୍ ହାତେ କେନ୍ଟା ଭଲ୍ ହେବା କହିକିରି ପହେଲା ଆମର୍ ମୀରା ଜଗାଲା ନଡ଼ିଆ ଗଛ୍ 2 ନମ୍ବର୍ ଜଗାଲା ଆମର୍ ଇଟା ମୋର୍ ବେଟା ଚିଣ୍ଟୁ ଆମ୍ ଗଛ୍ଟେ ସବୁ ସର୍କାରୀ ଏଇଟା ଇଟା ସବୁ ଛୋଟ୍ ବେଲୁ ଯେନ୍ ଗଛ୍ ମାନେ ଫଲ୍ସି ସବୁ ସର୍କାରୀ ଇଟା ମୋର୍ମା ମାଜା ଗଛ୍ଟେ ଜଗାବ ମୁଇଁ ଗୁଟେ ଜିନିଷ୍ ଦେଖ୍ଲି ଯେହେନି ଗଛ୍ ମାନେ ନର୍ସରୀରୁ ଆମେ ଆନୁଚୁ ଯେନ୍ ଗଛ୍ ବି ସେ ଗଛ୍ ମନ୍କୁ ଯେନ୍ ନିଜେ ସେମାନେ କରିଛନ୍ ସବୁ ଯେନ୍ ମାନେ ଯେନ୍ ମାଟି ଯେନ୍ ଗଛ୍ ହେବାର୍ କଥା ହେନ୍ତା ମାଏଟ୍ ଦେଇଛନ୍ ଆଉ ଆମର୍ଟା କାଣା ସେ ଗୁଟେ ମାଏଟ୍ ଆମେ କେନୁ ପାଏମା ମାଏଟ୍ କହ ଯେନ୍ଟା ମାନେ ଆମର୍ ସେଟ୍କି ଇଲାକାରେ ଅଛେ ହେଚ୍ ମାଏଟ୍ ଥି ଜଗାବାର୍କେ ପଡ଼୍ବା ବେଲେ ଯେନ୍ ମାଏଟ୍ ସେମାନେ ଦେଇକରି ଆନୁଛନ୍ ମାନେ ତାହାକର୍ନୁ ମାନେ କାଣା ହେବା କି ମାନେ ସେମାନେ ଜଗଉଛନ୍ ବେଲେ ତାକର୍ନୁ ହେଚ୍ ମାଏଟ୍ ହେତା ବେଲେ ଜଲ୍ଦି ହେତା ବାକି ଆମର୍ ଟିକେ ଧୀରେ ଗ୍ରୋ ହେବା ମତେ ଯାହା ଲାଗୁଛେ ଯେ ଇଟା ମୋର୍ମା ତାର୍ ଲାଗି ତାର୍ ହାତେ ଇଟା ନଡ଼ିଆ ଗଛ୍ଟେ ଜଗଉଛେ ସବେ ଗୁଟେ ଗୁଟେ ଗଛ୍ ଜଗଉଛୁଁ ଦେଖ୍ମା କାହାର୍ଟା କେନ୍ତା ମାନେ ହେବା ଯେ ଆଉ ଗଛ୍ ଜଗାବାରେ ମତେ କିତିନି ସଉକ୍ ଲାଗ୍ସି ସବୁବେଲେ ମୁଇଁ ଗଛ୍ ଜଗଉ ମାନେ ଗଛ୍ ଜଗାବାରେ ମତେ ବହୁତ୍ ସଉକ୍ ମୁଇଁ ଛୁଆ ବେଲୁ ଗଛ୍ ଜଗେଇ ଆସୁଛେଁ ମୁଇଁ ଆଜ୍ ତକ୍ଲେ ମୋର୍ ମାନେ କମ୍ସେ କମ୍ ସବୁ ବର୍ଷ ଗୁଟେ ଗୁଟେ ଗଛ୍ ଜଗାସି 15-17ଟା ଗଛ୍ ଜଗେଇ ସାରିଥିମିନ ସବୁ ବର୍ଷ ଜଗାସି କାଁଯେ ମୁଇଁ ବାହାରେ ରହେସି ବେଶୀ କରି ହେଲେ ଘରେ ରହିନି ପାରେ ବଲେ ଯେଭେ ଯାଏସି ଘରେ ଗଛ୍ ଗୁଟେ ଆନିକରି ଜଗାସି କାଁଯେ କେତେବେଲେ ପଢ଼ାପଢ଼ି ତାହେଲେ ଜବ୍ ବବ୍ ବାହାରେ କର୍ସି ବେଲେ ମାସେ ମାନେ 3 ମାସେ 4 ମାସେ ଘାଏ ଘାଏ ଯାଏସି ବେଲେ ହେଥିର୍ଲାଗି ସବୁବେଲେ ଗୁଟେ ଗୁଟେ ଗଛ୍ ଜଗଉଥିସି ଆଉ ବଡ଼୍ ବଡ଼୍ ଆମ୍ ଗଛ୍ ମାନେ ବି ଜଗେଇଛେଁ ମୁଇଁ ଛୁଆ ବେଲୁ ସେ ଗଛ୍ ମାନେ ଇହାଦେ ଆମ୍ ମାନେ ଫଲ୍ବାର୍ ଷ୍ଟାର୍ଟ୍ ହେଇଗଲାନ ଏ ସାଇଡ଼୍ରେ ତାର୍ ଅଛିନ ଇଟା ତାର୍ ପରେ ମୋର୍ମା ନଡ଼ିଆ ଇଟା ସରି ମାଜା ଗଛ୍ ଜଗେଇ ସାର୍ଲା ପରେ ଇଟା ମୋର୍ ବାପା ତାକର୍ ଲାଗି ଗୁଟେ ଗଛ୍ ଜଗଉଛନ୍ ଇଟା ଲିଚି ଟାଇପ୍ର ଗଛ୍ କହୁଥିଲେ କାଁ ଗଛ୍ ଗୁଟେ କହେଲେ ଗଛ୍ର ନାଁ ମୁଇଁ ଟିକେ ଶୁନି କରିପାର୍ବାର୍ ଲିଚି ଗଛ୍ କହୁଥିଲେ ବାକି ଲିଚି ଗଛ୍ ଟାଇପ୍ର ଲିଚି ବାକି ଫଲ୍ସି ବି ଫଲ୍ଟା ବାକି ଲିଚି ନାଏସି କାଣା ଗୁଟେ ମାନେ ସେ ଭିତ୍ରେ ସେ ଆମର୍ କେନ୍ଦୁ ଟାଇପ୍ର ନି ଥିସି କେଁ ହେ ଟାଇପ୍ର ମାନେ ଯେନ୍ତା ସେ ମାଖ୍ଡ଼ି କେନ୍ଦୁ ନାଇଁ ଥିସି ମାଖ୍ଡ଼ି ଟାଇପ୍ର ଫଲ୍ବା ବାକି ତାର୍ ଭିତ୍ରେ ସେ ଗୁଟେ ଅଲ୍ଗା ଟାଇପ୍ର ସେଟା ରହେସି କହେଲି ବେଲେ ଇଟା ହେ ଟାଇପ୍ର ଗଛ୍ଟେ ନୂଆ ଗଛ୍ଟେ କହିକିରି ମାନେ ମୁଇଁ ମନ୍ ଲାଗ୍ଲା ନେବାର୍କେ ମୁଇଁ ବି ନି ଜାନି ଗଛ୍ର ବାରେଥି ହେତ୍କି କାଣା କେନ୍ତା କହିକିରି ଆମର୍ ସେଟ୍କି ଗଛ୍ର ହେତ୍କି ତ ମାନେ ନି କିଏ ସେଟା କରନ୍ ବେଲେ ହେନ୍ତା ମାନେ ଆନି ପକେଇଛେଁ ଗୁଟେ ସଉକ୍ରେ ମୋର୍ ତ ଏତ୍କି ସଉକ୍ ଲାଗୁଥିଲା ମୁଇଁ ସବୁ ଗଛ୍କେ ନିଏ ଗୁଟେ ଗୁଟେ କହିକରି ଯେତେ ଗଛ୍ ଥିଲା ହେନ ବାକି ଧର୍ବାର୍କେ ଜାଗା ନି ହଉଥି ଫିର୍ ବି 7ଟା ଗଛ୍ ଆନ୍ଲି ଯେନ୍ତା ତେନ୍ତା କରି ବେଲେ ଇଟା ମୋର୍ ବାପାର୍ ହାତେ ତାପ୍ନେ ଜଗଉଛନ୍ ଦେଖ୍ମା କେନ୍ତା ହେବା ଯେ ଆଉ ଖାଲ୍ ଏତ୍କି କୁଡ଼୍ବେ କି ଯେତ୍କି ମାନେ ଖତ୍ ବି ଆସିଯିବାର୍ କଥା ତାର୍ ପରେ ଆଉ ସେ ଗଛ୍ଟା ବି ଯେନ୍ ତାର୍ ମ୍ୟାଟ୍ଟା ଦେଇଥିବେ ସେ ଗଛ୍ ସାଙ୍ଗେ ସେ ମ୍ୟାଟ୍ ବି ତୁପେଇ ଯିବାର୍ କଥା ତଲେ ଆଉ ମ୍ୟାଟ୍କେ ଟିକେ ଭଲ୍ କରି ଉପର୍ ତକ୍ ମାନେ ତୁପ୍ବେ କାଁଯେ କି ପାଏନ୍ ବର୍ଷା ଯେତେବେଲେ ହେବା ସେତେବେଲେ ପାଏନ୍ ନି ଜମ୍ବାର୍ କଥା ହେନ ତଲ୍କେ ପାଏନ୍ଟା ଯିବାର୍ କଥା ଇହାଦେ ମୋର୍ ବାପା ଇଟା ବି କର୍ବେ ସବୁ ମ୍ୟାଟ୍କେ ଉପ୍ରେ ଗଦାବାର୍ କଥା ମୁଇଁ ଯେଭେ ବି ଛୁଟି ଯିମି ଯେତେ ଦିନ୍ ବି ଭାବିଛେଁ ଜୀବନ୍ରେ ବାହାରେ ଯଦି ରହେମି ଯିମି ଘର୍କେ ସବୁଥର ଗୁଟେ ଗୁଟେ ଗଛ୍ ଜଗାମି ଇଟା ମୁଇଁ ଜଗାମି ଗଛ୍ ଗୁଟେ ଇହାଦେ ମାଜା ଗଛ୍ଟେ ଜଗାମି
মাজা গছ নেই মাজা গছ মুরমা জোগালটা মুই জোগামি কাজু গছটা দেখমা কাজু গছটা কেনতা মানে মুই তো দূরে মাঝে ঘরটি কইছে কি ডেলি প্যান দিয়া যে কাজু গছটা বলু পয়লা খাল কুড়া ହେଲା তারপরে খত পকা ହେଲା শুখা খত অনা ହେଇଥିଲା এক বস্তা খত পড়ଲା ପରେ এটা ଗଛଟାকে ଦେଇକରି ତାର ଉପରେ ମ୍ୟାଟ୍ ଦେଇକରି ଟିକେ ଭଲ କରି ସେ ମାନେ ସେଟା ଦାବା ପାରୁଛି ଏଥିରୁ କାଣା ହେବା କି ମ୍ୟାଟ୍ଟା ଠିକ୍ ମାନେ ଟାଇଟ୍ ହେଇକରି ଜମିକରି ରହିବା ସେଟା ଇହାଦେ ମାସେ ତ ଯେନ୍ତା ହେଲେ ବି ତାର ଚେର ଫେର ଫେଲିବା ସେ ମାନେ ଭିତରେ ଯେନ୍ତା ବି ଥିଲା ମାସେ ତ ଇହାଦେ ହେତ୍କି ଗ୍ରୋ ନି ହୁଏ ମାସେ ପରେ ଏଟା ଗ୍ରୋଟା ଠିକ୍ ଅଛି ତାର ଉପରେ ଏଇଟା ଫେର ଗୋଟେ ଆମର ମିରାର ହାତେ ଆଉ ସବୁ ଏଇଟା ମିଶିକରି ଯାଉଛନ୍ତି ଲେମ୍ବୁ ଗଛଟି 4ଟା ହେଲା ଏଇଟା 5 ନମ୍ବର ଗଛଟା ଆଉ 2ଟା ଗଛ ଯୋଉ ଅଛି ଏଇଟା 5 ନମ୍ବର ଗଛଟା ଏଇଟା ଲେମ୍ବୁ ଗଛଟା ଯୋଗା ହଉଛି আর মিরা 2টা ଜଗାଲାନ ଗୋଟେ ଲେମ୍ବୁ ଗଛ ଜଗେଇଛି ଗୋଟେ ନଡ଼ିଆ ଗଛଟେ ଜଗେଇଛି ଗୋଟେ ସାଇଡ଼୍ରେ ମୁଇଁ ଦେଶୀ ନଡ଼ିଆ ମାନେ ଆମର କାଁ କହିସନ୍ ନେକ୍ସଟ ଟାଇମ୍ ଛୁଟି ଯାଇଥିଲି ହେଠି 2ଟା ଲଗେଇଥିଲି ଆମର ଏଇଟା ଲେମ୍ବୁ ଗଛ ସେଥିରୁ ଗୋଟେ ଲେମ୍ବୁ ଗଛ ନେଇଥିଲି ଏଇଥର ଗଲା ବେଲେ କେହି ଗଲା ଯେ ଭଗବାନ ହେଲେ ଗୋଟେ ଲେମ୍ବୁ ଗଛ ଅଛି ସେଠି ଏଇଟା ଗୋଟେ ଫେର ଏଇଟା ସରକାରୀଟା ମାନେ ଆଣିକରି ହେଇଛି ଆଉ 2ଟା ରହିଗଲା ଆମ୍ଲା ଗଛଟେ ରହିଗଲା ଆଉ ଗୋଟେ ରହିଗଲା ଆମର 5ଟା 6 ନମ୍ବର ରହିଲା ଏଇଟା 6 ନମ୍ବର ହେଲା ବୋଲେ ଆଉ ଗୋଟେ ରହିଗଲା ଆମ୍ଲା ଗଛଟି ଖାଲି ବାକି ତ ସବୁ ହେଇଗଲା ନଡ଼ିଆ ମିରା ଜଗାଲା 2 ନମ୍ବର ମୋର ଗୋଟେ ଆମ୍ବ ଗଛ ଜଗାଲା 3 ନମ୍ବର ମୁର୍ଗା মাজା ଗଛ 4 ନମ୍ବର ମୋର ବାପା ଲିଚି ଗଛ 5 ନମ୍ବର ମୁଁ ଜଗାଲି କାଜୁ 6 ନମ୍ବରଟା ଜଗାଲି ଲେମ୍ବୁ ଗଛ 7 ନମ୍ବର ହେଲା ଆଉ ଆମ୍ଲା ଗଛଟା ଏତେ ଜଗା ସେ ଆମ୍ଲା ଗଛର ଭିଡ଼ିଓଟା ନେଇ ବନେଇଲା